ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ହେଉଛି କିଛି ବଡ଼ ଖବର। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଯାହାକି ଆଜି ସକାଳ ସୁଦ୍ଧା ଚେନ୍ନାଇର ଦକ୍ଷିଣ ପୂର୍ବ ଦିଗରେ 420 କିଲୋମିଟର ଦୂର ରହିଥିଲା। ତେବେ ଏହାର ପରବର୍ତ୍ତୀ ଗତିପଥ ଯାହାକି ନେଇ କ'ଣ ରହିବ, ଓଡ଼ିଶା ମୁହଁ ହୋଇପାରେ କି ଏହି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳ ଯାହାକି ପରବର୍ତ୍ତୀ ସମୟରେ ଡିପ୍ରେସନ୍ ରୂପ ନେଇ ଓଡ଼ିଶାର କିଛି କିଛି ଜିଲ୍ଲାରେ ଏହାର ପ୍ରଭାବ ରହିବ। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, କେତେ ପରିମାଣରେ ବର୍ଷା ଏବଂ ଏହାର ଘନୀପଥ ଏବଂ ଗତିପଥ ସମ୍ପର୍କରେ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଅନ୍ୟପଟେ ଆମେରିକୀୟ ପାଣିପାଗ ସଂସ୍ଥାର ଯାହାକି ମୁଖ୍ୟ ଜସନ୍ ନିକୋଲ୍ସଙ୍କୁ କହିବା କଥା ଏହା ଯେ ବର୍ତ୍ତମାନ ସମୟରେ ଚଳିତ ସପ୍ତାହ ଶେଷ ଆଡ଼କୁ ଆଉ 2 ଲଘୁଚାପ ଯାହାକି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇପାରେ ଏବଂ ଏହାର ଯାହାକି ବିଶେଷ ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିବ। ତେବେ ଚାଲନ୍ତୁ ଜାଣିବା ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। କେବଳ ଆପଣମାନେ ଏଡ଼କୁ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଜି ସକାଳେ ଯାହାକି ଚେନ୍ନାଇର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 420 କିଲୋମିଟର ଦୂରରେ ରହିଥିଲା। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ମଧ୍ୟରାତି ପର୍ଯ୍ୟନ୍ତ ଯାହାକି ଅବପାତ ରୂପରେ ହିଁ ରହିବ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଯାଏ ଗତି କରିବ। ତେବେ 23 ତାରିଖ ସୁଦ୍ଧା ଏହା ଦୁର୍ବଳ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହାକି ସୂଚନା କୁହାଯାଇଛି। ଏହା ପ୍ରଭାବରେ ରାଜ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ମଧ୍ୟ ଦେଖାଯାଉଛି। ତେବେ ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ନେଇ ମଧ୍ୟ ଯାହାକି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏପଟେ ଉପକୂଳ ଓଡ଼ିଶାରେ ଯାହାକି କୋହଲା ପାଗ ରହିଛି, ଅନ୍ୟପଟେ ଯାହାକି ଚଳିତ ସପ୍ତାହ ଶେଷ ଆଡ଼କୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏ ନେଇ ପୂର୍ବାନୁମାନ କରିଛନ୍ତି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜସନ୍ ନିକୋଲ୍ସ। ସେ କହିଛନ୍ତି ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଏହା ଯାହାକି ପରବର୍ତ୍ତୀ ସମୟରେ ସାଇକ୍ଲୋନ୍ ଯାହାକି ସାମୁଦ୍ରିକ ଝଡ଼ ନେବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 2 ଦିନରେ ଦକ୍ଷିଣ ଭିଏତନାମ, କାମ୍ବୋଡ଼ିଆ ଓ ଦକ୍ଷିଣ ଲାଓସ୍କୁ ପ୍ରବଳ ବର୍ଷା ଆଣିବ। ସପ୍ତାହ ଶେଷ ଆଡ଼କୁ ଏହା ଆଣ୍ଡାମାନ ସାଗରରେ ପହଞ୍ଚିପାରେ, କିନ୍ତୁ ସମୁଦ୍ର ଉପରେ ଏହା ଏକ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ନଥିବା କହିଛନ୍ତି ଜସନ୍ ନିକୋଲ୍ସ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ବର୍ତ୍ତମାନ ସମୟରେ ଏ ନେଇ କିଛି ଆକଳନ କରାଯାଇ ନାହିଁ। ତେବେ ଆସନ୍ତା 23 ତାରିଖରୁ ରାଜ୍ୟରେ ପୁଣି ପାରଦ ଖସିବ, ରାତିର ତାପମାତ୍ରା 3-4 ଡିଗ୍ରୀ କମିଯିବ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇଥିବା ଅବପାତ ପ୍ରଭାବରେ ରାଜ୍ୟ ଶୀତ ସାମାନ୍ୟ କମିଛି, ଆଗକୁ ପୁଣି ଥଣ୍ଡା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହାକି ଉମାଶଙ୍କର ଦାସଙ୍କ ପୂର୍ବାନୁମାନ ରହିଛି। ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରିଛି, ଏଥିପାଇଁ ତାପମାତ୍ରା ବଢ଼ିଛି। 2 ଦିନ ପରେ ଏହା ପୁଣି ଖସିବ ବୋଲି ସେ କହିଛନ୍ତି। ସେହିଭଳି କୋରାପୁଟରେ ଆଜି ସକାଳୁ ସକାଳୁ ହାଲୁକା ବର୍ଷା ମଧ୍ୟ ହୋଇଛି। ଏବେ ଆଗକୁ ଆସୁଥିବା ଲଘୁଚାପ ବାତ୍ୟା ଯାହାକି ପାଣିପାଗକୁ ନେଇ ଓଡ଼ିଶାର ପ୍ରଭାବ କ'ଣ ରହିବ, ଏ ନେଇ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ। ନିହାତି ରୂପରେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ିଏ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରି ଏ ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।